ଭିଜିଲାନ୍ସ ଚାଲେ ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ ଲାଞ୍ଚ ନେବାର ବେଳକେ ଧରଲା ଭିଜିଲାନ୍ସ ପିଓଏସ୍ ମେସିନ୍ ଲାଗି ଚାଷୀନୁ ନେଉଥିଲେ 7000 ଟଙ୍କା ଲାଞ୍ଚ ହାତିଶାଲ ପଡ଼ା ଘରେ ଛାନ୍ବିନ୍ ବେଳକେ ଗୋଟେ ପ୍ୟାକେଟ୍ ଗଞ୍ଜେଇ ଜବତ ବରଗଡ଼ ହାଜତ ମୃତ୍ୟୁ ଘଟଣାରେ ବଢ଼ୁଛି ଲୋକମାନଙ୍କର ଅସନ୍ତୋଷ ଜିଲ୍ଲାପାଳଙ୍କର ଅଫିସ ଆଗେ ସମ୍ବିଧାନ ବଞ୍ଚାଅ ମଞ୍ଚ ଆଡ଼ୁ ଧାରଣା ସରକାରୀ ଚାକିରି ଦୁଇଟା ଛୁଆକେ ମାହାଲିଆ ଶିକ୍ଷା ବାଗିର ଭିନ୍ ଭିନ୍ ଦାବି ନେଇକି ପ୍ରତିବାଦ ସିଆଡ଼େ ନ୍ୟାୟ ଦାବି କଲେ ମୃତକଙ୍କ ପରିବାର ଦେଇଥିବାର କଥା ନେଇ ରଖିଲା ପ୍ରଶାସନ ଲକ୍ଷେ ଟଙ୍କା ଆବାସ ଦେଇକିନା ଠକିଦେଲା ଲୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବିସ୍ଥାପିତଙ୍କ ଭିତରେ ଅସନ୍ତୋଷର ଜୁଏ କହିଲେ ଦୟା ଦରକାର ନେଇ ଆମକେ ଆମର ହକ୍ ଦିଅ ନୂଆପଡ଼ାନେ ତାତିଲେ ଆୟୁଷ ଡାକ୍ତର ସରକାର 14 ବର୍ଷର ହେବା ଠକୁଥିବାର ଅଭିଯୋଗ ଚାକିରିକେ ନିୟମିତ କରିବା ଲାଗି ଜିଲ୍ଲାପାଳ ଆର୍ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦେଲେ ଦାବି ପତର ଦାବି ନେଇ ଶୁଣିଲେ କେନ୍ସି କାମେ ସହଯୋଗ ନେଇ କରବାର ଚେତାବନୀ ଗୋଦସ ଜଳପ୍ରପାତରେ ଯୁବକ ଯୁବତୀଙ୍କର ଆତ୍ମହତ୍ୟା ଘଟଣା 46 ଘଣ୍ଟା ଉତରୁ ମିଲ୍ଲା ମଲା ଦେଇ ଜାତିଭେଦ ଲାଗି ନେଇ ମିଳୁଥାଇ ସ୍ୱାମୀ ସ୍ତ୍ରୀର ମାନ୍ୟତା ସିଆଡ଼େ ଜଳପ୍ରପାତରେ ଦିନକେ ଦିନ ମୃତ୍ୟୁ ସଂଖ୍ୟା ବଢ଼ବାର ଲାଗି ବଢ଼ୁଛି ଜନଅସନ୍ତୋଷ ଆର୍ ଆଇ ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ତିଆର ମନ୍ଦିରରେ 144 ଧାରା ଲାଗୁ କରୋନା କଟକଣା ଭିତରେ ବିନା ଭକତ ପୂଜା ପାଇବେ ମାଙ୍କର